ଏବେ ଆସୁଛି ହଁ ମନ୍ଦିର ତଥାପି ବି ଆସୁଛି ଟିକେ ନା ହାଲକା ଉପରେ। ଆମର ଗୋବିନ୍ଦପୁର ଏପର୍ଯ୍ୟନ୍ତ ଥିଲା। ଏଇଟା କଣ ଅଲଗା ଗାଁ ଗୋବିନ୍ଦପୁର ନୁହଁ? ଚନ୍ଦନପୁର। ଚନ୍ଦନପୁର। ନଦୀ ପାରେଇଲେ ସେଇପଟଟା ହେଉଛି ମୋ ଶାଶୁଘର ଗାଁ ମନ୍ଦିର, ଶିବ ମନ୍ଦିର ପୁରା ପାଖରେ, ଆମ ଘର ପୁରା ପାଖରେ ମନ୍ଦିରଟା। ମନ୍ଦିରଟା ଜୁମ୍ କରିଦେଇଥିଲି ନା, ଆଉ ନଦୀ ପାରେଇଲେ ମନ୍ଦିର, ଖାଲି ମନ୍ଦିରଟା ଜୁମ୍ କରିଥିଲି। ସବୁଥିରେ ପରିପୂର୍ଣ୍ଣ ମନ୍ଦିର, ସ୍କୁଲ, କଲେଜ, ମେଡ଼ିକାଲ ସବୁ ଜିନିଷ, ସବୁ ପରମ୍ପରା, ସବୁ ପର୍ବପର୍ବାଣୀ ପାଳନ। ଓ ମାଉସୀ ମାଉସୀ ଏଇସବୁ ଦୃଶ୍ୟ ଦେଖିବ ନା। ମାଙ୍କ ମନ୍ଦିରଟା ମୋ ଶାଶୁଘର ଗାଁ ଟୁର୍, ହେଲା ଶନି ମନ୍ଦିର। ସେପଟ ନଦୀ ଆରପଟ ଆମ ଗାଁ, ଆଉ ମୁଁ ଅଛି ଅପୋଜିଟ୍ ସାଇଡ୍ ଗାଁରେ। ଏଟା କିନ୍ତୁ ମୋ ଶାଶୁଘର ଗାଁ ନୁହଁ, ନଦୀ ଯାଇଛି ନଦୀ ଆରପଟ ସାଇଡ୍। ପୁରା ବଡ଼ ନଦୀ, ମୁଁ ଦୂରରେ ଅଛି ବୋଲି ଛୋଟ ଦେଖାଯାଉଛି, ନହେଲେ ବିରାଟ ବଡ଼ ନଦୀଟେ। ସେଠି ସବୁ ବାଲି ଉଠା ହଉଛି। ସେଠି ନଦୀରେ ଗାଧଉଛନ୍ତି। ମାନେ ମତେ ଆମ ଘର ସମୁଦ୍ର କୂଳରେ, ମତେ ଲାଗୁଛି ଯେମିତି ମୁଁ ସମୁଦ୍ର କୂଳରେ ଅଛି, କିନ୍ତୁ ସେ ବାଲି ଏ ବାଲି ଭିତରେ ବହୁତ ଡିଫରେନ୍ସ। କେତେ ବାଲି ସେପଟ ପୁରା ସେପଟ ପର୍ଯ୍ୟନ୍ତ ଲମ୍ବିଛି। ସେ ତା କୁଆଡ଼େ ଗଲେ? ହଁ ସେପଟେ ଫୋନରେ ବ୍ୟସ୍ତ, ମୁଁ ଏପଟେ ଖରାରେ ଛିଡ଼ା ହେଇଛି, କିନ୍ତୁ ସୁନ୍ଦର ଲାଗୁଛି। ନଦୀ ବୁଲି ସାରିକି ତାପରେ ଆମେ ସିଧା ଚାଲିଲୁ ଟିକେଟ୍ କରିବା ପାଇଁ, ଯେହେତୁ ଆମ ରିଟର୍ନ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଟିକେଟ୍ କରିବା ପାଇଁ ବାହାରିଥିଲୁ 2 ଜଣ ଯାକ। ଏବଂ ଭାବିଲୁ ବାଟରେ ଟିକେଟଟା ସାରି ଦେଇକି ପୁଣି ଘରକୁ ରିଟର୍ନ କରିବୁ। ଆମ ଗାଁକୁ ଯିବା ପୂର୍ବରୁ ଆଗ ମୁଁ ଗାଁ ପାଖ ହେଇଯାଏ ଜାଣିପାରେ ଏଇ ପୋଲଟାକୁ ଦେଖିଲା ପରେ। ଏଇ ଛୋଟ ପୋଲଟା କ୍ରସ୍ କଲା ପରେ ଗୋବିନ୍ଦପୁର ଷ୍ଟାର୍ଟ ହୁଏ। ଆଉ ବହୁତ ବଡ଼ ନଦୀଟା ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ପାଣି ହିଁ ଭରି ହେଇକି ସବୁବେଳ ପାଇଁ ପାଣି ଥାଏ, କମିଲେ ବି ଏଇଟା ପୁରା ଶୁଖେ ନା। ତାପରେ ଏଇଠୁ ହିଁ ଷ୍ଟାର୍ଟ ହେଲା ଗୋବିନ୍ଦପୁର। ଗୋବିନ୍ଦପୁର ଲେଖା ହେଇଥାଏ ପୁରା ଆମର ଆଙ୍କର ବେଷ୍ଟ ଫ୍ରେଣ୍ଡ, ତାଙ୍କ ଘର ପୁରା ପାଖରେ, ରାଜା ଭାଇଙ୍କ ଘର ପାଖରେ ପୁରା ଲେଖା ହେଇଥାଏ ଗୋବିନ୍ଦପୁର। ରାଜା ଭାଇଙ୍କ ଘର। ଆମ ଘରକୁ ଯିବା କିଛି ବାଟ ପୂର୍ବରୁ ଏଇଠି ଗୋଟେ ବହୁତ ସୁନ୍ଦର ଆଉ ବହୁତ ବଡ଼ ହନୁମାନଙ୍କ ମନ୍ଦିର, ବହୁତ ହି ବଡ଼। ଆଉ ଭିଡ଼ିଓରେ ତ ଛୋଟ ଦେଖାଯାଉଥାଇପାରେ, କିନ୍ତୁ ରିଏଲରେ ବହୁତ ବଡ଼। ଆଉ ଏଇଟା ହେଲା ଆମ ବାବୁଙ୍କର ସ୍କୁଲ, ଆଉ ବହୁତ ହି ସୁନ୍ଦର ଡେକୋରେଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ ତା ବାଉଣ୍ଡ୍ରି ୱାଲ୍ରେ। ଆଉ ଏଇଠି ହିଁ ଆମ ଘର, ଏଇ ଛକ କ୍ରସ୍ କଲା ମାନେ ଆମ ଘର।
ଆମ ଘରକୁ ଯାଏ ଷଣ୍ଢଟା। ମନ୍ଦିର ଆସିବ ନା? ହଁ ଆସୁଛି ଆସୁଛି। ସେପଟୁ ଯେଉଁ ମନ୍ଦିରଟା ଦେଖୁଥିଲି ଏପଟରେ ଯେଉଁ ମନ୍ଦିର। ଫାଇନାଲି ଏଇଟା ହେଉଛି ଆମ ଘର, ମାନେ ମୋର ଶାଶୁ ଘର। ପହଞ୍ଚିଗଲୁ ଫାଇନାଲି।